ଦେଖୁ ତୁ ଜନମାନ୍ୟତାରେ ଜଷ୍ଟିସ ଅଛି, ଜନମାନ୍ୟତାରେ ନ୍ୟାୟ ଜିନିଷଟାକୁ ଦେଖୁଛୁ, ଆଉ ଜନମାନ୍ୟତାରେ ଏମର୍ଜେନ୍ସିରେ ଆମେ ପହଞ୍ଚୁଛୁ। ଦେଖୁଥିବେ କି ପ୍ରତି ନାରୀ ନେତ୍ରୀ ହୁଅନ୍ତୁ କି ସମାଜସେବୀ ମାନେ ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି କି ଗଣମାଧ୍ୟମ ଆଗରେ ମୁଁ ଆସୁଛି କାହିଁକି ଇଏ କରୁଛନ୍ତି। ଆଜ୍ଞା ଆମେ କାଉନସିଲିଂ କରୁଛୁ ପ୍ରତ୍ୟେକଟି ଦିଗରେ, ଆମର ଦୁଇ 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 ଜଣଙ୍କର ଭିତରେ ବି ତିନି ଜଣ ଟିମ୍ ଥିଲେ ବି ଆମେ ଆଟାକ୍ ହେଲେ ବି ସେ ଜାଗାରେ ଲୋକଙ୍କ ପାଖରେ ପହଞ୍ଚୁଛୁ ନା। ଆମକୁ ଡର ଅଛି କୋଉ ଆଟାକ୍ର ନା, ଆମକୁ କୋଉ ଯୁବକର ଭୟ ଯୋଉ ଯୋଉ ଧମକକୁ ଡର ଅଛି, ଆମେ ନ୍ୟାୟରେ ଚାଲିଛୁ ଆଉ ଶେଷ ନିଶ୍ୱାସ ଯାଏ ଆମେ ନ୍ୟାୟରେ ଚାଲିବୁ। ତ ଆମକୁ କାହାର ଡର ନାହିଁ, ସମସ୍ତଙ୍କୁ ଏବେ ମୁଁ ଶୁଣିବାକୁ ପାଉଛି ସମାଜସେବୀ ମାନେ କହୁଛନ୍ତି କି ମୋର କାହିଁକି ବାଇଟ୍ ନଉଛନ୍ତି। ଆଜ୍ଞା ପ୍ରତ୍ୟେକଟି ଦିଗରେ ଆମେ କାଉନସିଲିଂ କରୁଛୁ, ଆପଣମାନଙ୍କୁ ବି କାଉନସିଲିଂକୁ କେହି ରୋକି ନାହାନ୍ତି, ହେଲେ ପ୍ରତ୍ୟେକଟି ଏମର୍ଜେନ୍ସିରେ ରାତି ଗୋଟେ ହେଲେ ବି ଜନମାନ୍ୟତା, ସେ ଅନୁଗୁଳ ପୋଲିସ ଷ୍ଟେସନ ହଉ କି ଭୁବନେଶ୍ୱର ପୋଲିସ ଷ୍ଟେସନ ହଉ କି ଭଦ୍ରକ ପୋଲିସ ଷ୍ଟେସନ ହଉ, ମୋ ଗାଡି ସବୁବେଳେ ରେଡି, ମୋ ଟିମ୍ ସବୁବେଳେ ରେଡି, ଆଉ ପ୍ରତ୍ୟେକଟି ଏରିଆରେ ଆମେ ପହଞ୍ଚୁଛୁ। ଆଜ୍ଞା ଏ ମହିଳାଙ୍କୁ ତାଙ୍କ ଦିଅର ସହିତ ଯୋଉ ଭିଡିଓ କଲ୍ରେ ଥିଲେ ସେ ଭିଡିଓ ଆଜ୍ଞା ଗୋଟେ ସ୍କ୍ରିନ୍ସଟ୍ ମାରିକି ସେ କାହାକୁ କାହାକୁ ଦେଇଛନ୍ତି, ଗାଁର ଯୁବକମାନଙ୍କୁ। ତ ଯେହେତୁ ପୋଲିସ ଏଠି କିଛି ଆକ୍ସନ୍ ନେଇନାହାନ୍ତି, ସକାଳେ ଆଜ୍ଞା ଦେଖନ୍ତୁ ଗୋଟେ ସାଙ୍ଗସାଥି ଗୋଟେ ହସ ମଜାକ ନାହିଁ, ତା ମାନେ ଗାଁର ବୋହୁ ମାନେ ଆମେ ଗୋଟିଏ ଘର କଣେ ବସି ରହିବୁ? କିଛି ତ ଗୋଟେ ଲାଇଫରେ ଗୋଟେ ଦେଖନ୍ତୁ ଦିଅର ଭାଉଜ କି ଶଳା ଭାଉଜ ଗୋଟେ କଥାବାର୍ତ୍ତା ସମସ୍ତଙ୍କର ଅଛି। ତ ଏଟା ଯଦି ଆମେ ଗଲତ ୱେରେ ନବା ତାହେଲେ ଗଲତ ୱେ ଆଜ୍ଞା ହବ। ତ ଏଥିରେ କିଛି ସିଏ ବି କହୁଛି ଆଜ୍ଞା ମ୍ୟାଡ଼ାମ ମୁଁ କିଛି ଗଲତ ୱେରେ କଥା ହେଇନି, ଯଦି ତାକୁ ଏମାନେ ଯଦି ତାର ଖରାପ ୟୁଟିଲାଇଜ୍ ଦିଅର କରିଛି, ଏ ଦିଅରକୁ ସାମ୍ନାକୁ ଆସିବା ଦରକାର, ଆମେ ଯାଇକି ବି ସେ ଦିଅରକୁ ନିଶ୍ଚୟ ଭାବେ ଟାଣିବୁ କି କ'ଣ ଏକ୍ଜାକ୍ଟ ଜିନିଷ, ଏ ଦିଅର ଆ ସହିତ କଥାବାର୍ତ୍ତା ହେଇ ଏ ଭାଇରାଲ କରିଛି ଏ ଫଟୋକୁ, କିଛି ତାର କିଛି ତାର ମାନେ କିଛି ୱିକନେସ୍ ଥିବ ଆ ପ୍ରତି, ଯେହେତୁ ଗୋଟେ ଗାଁର ବୋହୁ ଅଛି ସିଏ, ଯେହେତୁ ଗୋଟେ ସିଏ କିଛି କହିନାହାନ୍ତି। ଆକୁ ଯେତେବେଳେ ଗାଁର ଯୁବକମାନେ ପଠେଇଲେ ଇଏ ଆଜ୍ଞା ବହୁତ ଡରିଗଲା। ତ ଯୁବକମାନଙ୍କ ନାଁରେ ଇଏ ଏତଲା ଦେଇଛି ଥାନାରେ, ଯୁବକମାନଙ୍କ ନାଁରେ ଏତଲା ଦେଇଛି ଥାନାରେ, ହେଲେ ଏଠି ପୋଲିସ ପ୍ରଶାସନଙ୍କ ଭୁଲ, ପୋଲିସ ପ୍ରଶାସନ ଏଠି ଦେଖିବାର ଥିଲା ଆଜ୍ଞା ଛୋଟିଆ କେସ୍ ବଡ଼ ହେଉଛି, ତ ଏ ଛୋଟିଆ ଜିନିଷକୁ ଯଦି ସେ ସର୍ଟ ଆଉଟ୍ କରିଦେଇଥାନ୍ତେ ହୁଏତ ସେ ଝିଅ ଆଜି ଭୁବନେଶ୍ୱର ଆସିନଥାନ୍ତା। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।